ଶଳା ପୂଜା ହେଇନି ମୋ ଗାଲରେ ଡିଜେ ବାଜିଗଲା। ତୋ ଗାଲରେ ଡିଜେ ବାଜୁ କି ଖୋଳ ବାଜୁ ଆମେ କଣ କରିବୁ? ତୁ କହିଲୁ 10,000 ଟଙ୍କା ଦବୁ ବୋଲି ଆମେ ତୋ ପ୍ରେସିଡେଣ୍ଟ କରିଦେଲୁ। ଏଇନା କହୁଛୁ ବାପା ବାଡେଇଲା। ମୁଁ ତତେ ପ୍ରଥମରୁ ମନା କରୁଛି ପ୍ରେସିଡେଣ୍ଟ କରନି। ଏହା ହାତରେ ଖଡା ସିଝିବନି। ମତେ କରିଥାନ୍ତୁ ଦେଖିଥାନ୍ତୁ ପୂଜା କେମିତି ଧମଧମ ହେଇଥାନ୍ତା। ଭାଇ ଭାଇ କହିଛି ମାନେ ପୂଜା ହାତର ସ୍ପେଶାଲ ହବ। ତେଣୁ ତମେ ମାନେ ଏମିତି ଗୁଣ୍ଡୁରି କାଣ୍ଡୁରି ନ ହେଇକି କେମିତି ଚାନ୍ଦା କଲେକ୍ସନ ହବ ଧ୍ୟାନ ଦିଅ। ଚାଲ। ଶଳା ପୂଜା ହେଇନି ମୋ ଗାଲରେ ଡିଜେ ବାଜିଗଲା। ତୋ ଗାଲରେ ଡିଜେ ବାଜୁ କି ଖୋଳ ବାଜୁ ଆମେ କଣ କରିବୁ? ତୁ କହିଲୁ 10,000 ଟଙ୍କା ଦବୁ ବୋଲି ଆମେ ତୋ ପ୍ରେସିଡେଣ୍ଟ କରିଦେଲୁ। ଏଇନା କହୁଛୁ ବାପା ବାଡେଇଲା। ମୁଁ ତତେ ପ୍ରଥମରୁ ମନା କରୁଛି ପ୍ରେସିଡେଣ୍ଟ କରନି। ଏହା ହାତରେ ଖଡା ସିଝିବନି। ମତେ କରିଥାନ୍ତୁ ଦେଖିଥାନ୍ତୁ ପୂଜା କେମିତି ଧମଧମ ହେଇଥାନ୍ତା। ଭାଇ ଭାଇ କହିଛି ମାନେ ପୂଜା ହାତର ସ୍ପେଶାଲ ହବ। ତେଣୁ ତମେ ମାନେ ଏମିତି ଗୁଣ୍ଡୁରି କାଣ୍ଡୁରି ନ ହେଇକି କେମିତି ଚାନ୍ଦା କଲେକ୍ସନ ହବ ଧ୍ୟାନ ଦିଅ। ଚାଲ।